ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ, 23 ତାରିଖରେ ସଂଘଟିତ ହେବ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା ଓଡ଼ିଶା ଓ ବଙ୍ଗ ଉପରେ ରହିବ ଦାନାର ଅଧିକ ପ୍ରଭାବ, ଉପକୂଳରେ ପ୍ରବଳ ବର୍ଷିବ, ପବନର ବେଗ 100 କିଲୋମିଟର ଟପିବ। ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 23 ତାରିଖରୁ ବଢ଼ିବ 25 ଯାଏ ବର୍ଷିବ, 24ରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଞ୍ଜାବ, ପୁରୀ ଓ ଜଗତସିଂହପୁରକୁ ହାଇ ଆଲର୍ଟ, ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ଆଜି ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବେ ଜିଲ୍ଲାପାଳ, ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ଗଜପତି କେନ୍ଦୁ ଘାଟିରେ ସିରିଜ୍ ଦୁର୍ଘଟଣା, ଯାତ୍ରୀବାହୀ ବସ୍ ଓ ପିକଅପ୍କୁ ଧକ୍କା ଦେଲା ଆଉ ଏକ ବସ୍, 20 ଫୁଟ ତଳକୁ ଖସିଲା ଧକ୍କା ଦେଇଥିବା ବସ୍, 20ରୁ ଅଧିକ ଯାତ୍ରୀ ଆହତ, 4 ଗୁରୁତର, ସମସ୍ତଙ୍କୁ ମାଲକାନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ଜଣେ ଡାକ୍ତର ଓ 6 ଶ୍ରମିକଙ୍କ ମୃତ୍ୟୁ, ଗନ୍ଦରବାଲର ଜେଡ୍ ମୋହର ସୁଡ଼ଙ୍ଗ ନିକଟରେ ଗୁଳିମାଡ଼, ସାଧାରଣ ଲୋକଙ୍କ ଉପରେ ଆତଙ୍କୀ ହମଲାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ଦାଦନରୁ ଓଏସ୍ ବିନା କୋଚିଂରେ ପାଇଲେ ସଫଳତା, ସଫଳତା କହିବା ବେଳେ କାନ୍ଦି ପକାଇଲେ ଭଦ୍ରକ ତିହିଡ଼ି କାମପଡ଼ାର ଚକ୍ରଧର ମଲ୍ଲିକ, 10ମ ପାସ୍ ପରେ ଅର୍ଥ ବାଧକ ସାଜିଥିଲା, ପାଠ ପଢ଼ିପାରିନଥିଲେ। ହାଇଦ୍ରାବାଦ, ବାଙ୍ଗାଲୋର, ସୁରତ ଯାଇ ଖଟିଥିଲେ ଦାଦନ, 6 ବର୍ଷ ପରେ ପୁଣି ଫେରିଥିଲେ ଆଉ ପଢ଼ିଥିଲେ ପାଠ, ଏବେ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ପାଇଛନ୍ତି 510 ରାଙ୍କ।